지금 말이 집안 고발이라고 들끓어들로 ଜାଣିଶୁଣି ଭଗବାନ ତତେ ଝିଅ ଦେଇ ନାହାନ୍ତି ତୁ ସ ତାକୁ ବି ଧନ୍ଦାରେ ଲଗେଇ ଦେଇଥିଲି ଜରୁରୀ ଆର ଲୁହ ପୋଛରି ଗୋଟେ କାହାଣୀ ଲୁଚିଲେ
ସେ କାହାଣୀ କହିଲେ ରାତି ପାଇଯିବ। କୁଆରୀ ଜୀବନରେ ମୋ ମା ଦୁଇଟା ଜଣ ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପାର ପରିଚୟ ପାଇବା ପୂର୍ବରୁ ମାଟା ମୋର ମରି ମାର ସବ ପାଖରେ କୁନି ଭଉଣୀଟା ମୋର କଇ କଇ ହୋଇ କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ମୁଁ ତାକୁ କଲେଜ ପର୍ଯ୍ୟନ୍ତ ପାଠ